ଏତେଟା ମୋବାଇଲ ଦେଖିଲେଣି ତ ଆଗରେ ସିଏ ବି କନଫ୍ୟୁଜନ୍ ତ କାହାକୁ ବୋଲିଦେବି ଜାଣିଲ ଏପଟକୁ ନା ଶଳା ଛାଡ଼ିଲେ ଦେଖିବୁ ମୋବାଇଲ ଦେଖିଲେ ସେଲିବ୍ରିଟି ହେଇଗଲା କାଲି ତ ହିରୋ ହବ ହେଲା ଚିନ୍ତା କରନା ହଁ ଆଡ଼ୁ ଟିକେ ଗନା ସାର୍ ସାର୍ ଟିକେ ଆଡ଼ୁ ନେବେ ସାର୍ ଟିକେ ତମ ଥୋପଡ଼ା ଦେଖିବେ ସାର୍ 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 ହଁ ବାସ୍ ସାର୍ ବାସ୍ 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 ସାର୍ ଶାହରୁଖ ଜାଗାରେ ତମେ ହବ ହଁ ସାର୍ ପାଖକୁ ଯିବା ପାଇଁ ପଡ଼ିବ ତାହେଲେ ସାର୍ ତମେ ବାହା ହେଇଛ ସାର୍ ପ୍ଲାଷ୍ଟିକ ସର୍ଜରୀ ତାର ବୁବୁ କହିଲା ତ ଫଟୋଟା ମୋତେ ଆଟାଚ ଅଲଗା ଗୋଟେ ନଗା ତ ଥଣ୍ଟ ହଉଛି ମୋଟରଲା ବୁଝିଲୁ ଖାଇଯିବ ତାପରେ ଆଉ ଗୋଟେ ସେ ଆଣି ନକେଦ ତ ଥଣ୍ଟ ହଉଛି ମୋଟରଲା ଭିତରକୁ ବଳ ଖୋପି ଦବ ମୋ କ୍ୟାମେରା ଯିବ ମୁଁ ତ ଦେଖାଉଛି ଆଉ ଠିକ ସେ ଆଖି ଯେଟି ମୁଣ୍ଡ ଖରାପ ହେଇଯିବ।